ଭାରତ ବିରୋଧରେ ଚୀନ କରୁଛି ଗୁରୁତର ଷଡ଼ଯନ୍ତ୍ର। ପେଣ୍ଟାଗନ ତାର ରିପୋର୍ଟରେ କଲା ସାବଧା। ବିସ୍ତାରବାଦୀ ଚୀନ ପାଇଁ ଭାରତ ହେଉଛି ସବୁଠାରୁ ବଡ଼ ଶତ୍ରୁ। ଭାରତକୁ ଅସ୍ଥିର କରିବା ପାଇଁ ଚୀନ ସବୁବେଳେ ଚେଷ୍ଟିତ ହୋଇ ଆସିଛି। ଆନ୍ତର୍ଜାତିକ ପରିଦୃଶ୍ୟରେ ଭାରତର ଭାବମୂର୍ତ୍ତି ବଢ଼ୁଥିବାରୁ ଚିନ୍ତିତ ଚୀନ ଭାରତ ବିରୋଧରେ ନୂଆ ନୂଆ ଷଡ଼ଯନ୍ତ୍ର କରିବାରେ ଲାଗିଛି। ଲଦାଖ ସୀମାରେ ଭାରତ ସହିତ ଉତ୍ତେଜନା ବଢ଼ାଇବାକୁ ଚୀନର କାର୍ଯ୍ୟକଳାପକୁ ଏହି ସନ୍ଦର୍ଭରେ ଦେଖାଯାଇପାରେ। ଆମେରିକାର ପ୍ରତିରକ୍ଷା ମୁଖ୍ୟାଳୟ ପେଣ୍ଟାଗନ ପକ୍ଷରୁ ଜାରି କରାଯାଇଥିବା ରିପୋର୍ଟରେ ଏ ସମ୍ପର୍କରେ ସଙ୍କେତ ଦିଆଯାଇଛି। ଏ ରିପୋର୍ଟରେ କୁହାଯାଇଛି ଯେ ଭାରତ ସହିତ ନିଜର ଆଞ୍ଚଳିକ ଦାବିଗୁଡ଼ିକୁ ଜୋରସୋରରେ ରଖିବା ପାଇଁ ଚୀନ ଭାରତକୁ ସାମରିକ ହରକତ ଜରିଆରେ ଅସ୍ତବ୍ୟସ୍ତ କରି ରଖିବାକୁ ଯୋଜନା ପ୍ରସ୍ତୁତ କରିଛି। ଏହି ରିପୋର୍ଟ ତାଇୱାନକୁ ନେଇ ଆମେରିକା ତଥା ଚୀନ ମଧ୍ୟରେ ଲଗାତାର ବଢ଼ୁଥିବା ଉତ୍ତେଜନା ମଧ୍ୟରେ ସାମ୍ନାକୁ ଆସିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆମେରିକାର ସବୁଠାରୁ ବରିଷ୍ଠ ଜେନେରାଲ ଏହି ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ଚୀନର ସୈନ୍ୟ ଆଧୁନିକୀକରଣକୁ ନେଇ ପେଣ୍ଟାଗନ ପକ୍ଷରୁ ଜାରି କରାଯାଇଥିବା ଏହି ରିପୋର୍ଟରେ ସ୍ପଷ୍ଟ ଯେ ଚୀନ ଭାରତ ସହିତ ବାସ୍ତବିକ ନିୟନ୍ତ୍ରଣ ରେଖା ଏଲ୍ଏସି ଉପରେ ନିଜ ମିଛ ଦାବିକୁ ଜୋରସୋରରେ ଉଠାଇ ତା'ର ବିସ୍ତାରବାଦୀ କାର୍ଯ୍ୟକଳାପରେ ଲାଗିଛି ଓ ଆଗାମୀ ଦିନରେ ମଧ୍ୟ ଲାଗି ରହିବ। ପେଣ୍ଟାଗନର ଏହି ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ ଚୀନ ଆମେରିକା ପାଇଁ ମଧ୍ୟ ଆହ୍ୱାନ ସୃଷ୍ଟି କରିବାରେ ଲାଗିଛି। ଆମେରିକୀୟ କଂଗ୍ରେସ ପେଣ୍ଟାଗନ ଭାରତ ଚୀନ ମଧ୍ୟରେ ସୈନିକ ଉତ୍ତେଜନାକୁ ନେଇ ନିରନ୍ତର ରିପୋର୍ଟ କରିଆସୁଛି। ଅବଶ୍ୟ ଏହା କୌଣସି ନୂଆ କଥା ନୁହେଁ, ଯାହା କାହାକୁ ଜଣାନାହିଁ। ଚୀନ ଅକ୍ସାଇ ଚୀନକୁ କବ୍ଜା କରିନେଇଛି, ପ୍ରତିଦିନ ନୂଆ ନୂଆ ଦାବି କରୁଛି, ଏହା ସମସ୍ତେ ଜାଣନ୍ତି। ତେବେ ପେଣ୍ଟାଗନର ଏହି ରିପୋର୍ଟରେ ସ୍ପଷ୍ଟ ଯେ ମେ 2020ରେ ଚୀନର ସେନା ଲଦାଖର ସୀମାରେ ପ୍ରଥମେ ଅନୁପ୍ରବେଶ ଆରମ୍ଭ କରିଥିଲା। ଚୀନ ଏଲ୍ଏସି ସହିତ ଅନେକ ଉତ୍ତେଜନାପୂର୍ଣ୍ଣ ସ୍ଥାନରେ ପିଏଲ୍ଏର ସୈନ୍ୟମାନଙ୍କୁ ଜମା କରାଇଥିଲା। ଏହି ରିପୋର୍ଟରେ କୁହାଯାଇଛି ଯେ ଭାରତ ସହ ଲାଗିଥିବା ସୀମାରେ ଉତ୍ତେଜନାକୁ ହ୍ରାସ କରିବାକୁ ସମସ୍ତ କୂଟନୈତିକ ଓ ସୈନ୍ୟସ୍ତରୀୟ କଥାବାର୍ତ୍ତା ସତ୍ତ୍ୱେ ଚୀନ ଏଲ୍ଏସି ଉପରେ ନିଜର ଦାବିକୁ ଆଖି ଆଗରେ ରଖି ନିଜର ସାମରିକ କାର୍ଯ୍ୟକଳାପ ଜାରି ରଖିଛି। ଡକ୍ଟର ସମନ୍ୟ ନନ୍ଦଙ୍କ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।